ଆଜି ଆମେ ତିଆରି କରିବା ପୋଡ଼ ପିଠା। ତା ପାଇଁ ଆମେ ନେଇଛୁ ବିରି ଚାଉଳକୁ ଗ୍ରାଇଣ୍ଡିଂ କରିଦେଇଛୁ, ଆଉ କିଛି ନଡ଼ିଆ କୋରା, କଟା ନଡ଼ିଆ। ବିରି ଚାଉଳ ବଟାରେ 1 ଚାମଚ ଲୁଣ ଦେବା, ଚିନି ଦେବା, ବେକିଂ ସୋଡ଼ା ଦେବା, ତାକୁ ଭଲ ଭାବରେ ଗୋଳେଇବା। ଯେତେ ପର୍ଯ୍ୟନ୍ତ ମିଶି ଯାଇନଥିବ ତାକୁ ଗୋଳଉଥିବା। ଗୋଳେଇ ହେଲା ପରେ କିଛି କଟା ନଡ଼ିଆ ଦେବା, ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2 ଚାମଚ ଗୁଆ ଘିଅ ଦେବା, ଏବେ ବିରି ବଟାଟାକୁ ଢାଳି ଦେବା। ଉପରେ କିଛି ନଡ଼ିଆ କୁରା ଦେବା, ଏବେ 16 ଆଞ୍ଚରେ ଅଧଘଣ୍ଟା ଛାଡ଼ିଦେବା। ଏବେ ଢାଙ୍କୁଣୀ ଦେଇଦେବା, ଅଧଘଣ୍ଟା ହେଇଯାଇଛି। ଆମ ପିଠାଟି ଦେଖିବା ହେଇଛି କି ନାହିଁ, ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ, ପୁରା ଛୁରୀଟା ପୁରା ସଫା ଦେଖାଯାଉଛି। ଆମର ପିଠାଟି ସିଝି ଯାଇଛି, ଏବେ ଗ୍ୟାସ୍ ଅଫ୍ କରିଦେବା। ପିଠାଟିକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ ଆମ ପିଠାଟି ଥଣ୍ଡା ହେଇଯାଇଛି, ଗୋଟେ ଛୁରୀ ସାହାଯ୍ୟରେ କାଟିବା। ଦେଖନ୍ତୁ ଆମ ପିଠାଟି କେତେ ବଢ଼ିଆ ହେଇଛି, ପୁରା ସିଝି ଯାଇଛି।